ଆପଣଙ୍କର ଗାଡ଼ିର କ୍ୱାଲିଟି ପ୍ରିମିୟମ୍ କ୍ୱାଲିଟି ବି ଅଛି, ଆଦିରେ ଆପଣ ଜାଣିପାରିବେ। ଆମେ ଭିଡ଼ିଓରେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଲୋକ ଚଢ଼ିକି ଆ ଉପରେ ଡେଉଁଛନ୍ତି, କିନ୍ତୁ ଇଏ ଭାଙ୍ଗୁ ନାହିଁ। ଗୋଟେ ଟଚ୍ରେ ଗାଡ଼ି ଅନ୍ ହେବ, ଆଉ ଗୋଟେ ଟଚ୍ରେ ଗାଡ଼ି ଅଫ୍ ହେବ। ଯେମିତି ଏବେ ଟଚ୍ କଲେ ଅନ୍ ହେଲା, ସେମ୍ ଟଚ୍ କରିବେ ଅଫ୍ ହେବ। ସ୍ପେଶାଲ ରଥଯାତ୍ରା ପାଇଁ ଅଫର୍ରେ ଆସିଲା ଏଇ ଗାଡ଼ି 49,999। ସେମ୍ ଗାଡ଼ି ସେମ୍ ଫିଚର୍ସ, ଖାଲି ପ୍ରାଇସ୍ କମ୍, 9,000 ଟଙ୍କା ପାଖାପାଖି ଡିଫରେନ୍ସ ଆସିଲାଣି। ସବୁଯାକ ଗାଡ଼ିରେ ଟ୍ୟୁବଲେସ୍ ଟାୟାର ଆସିବ, ପ୍ରତ୍ୟେକଟି ମଡ଼େଲରେ ରିଭର୍ସ ମୋଡ଼ ଆସିବ। 48,000 ବି ସେମ୍ ଫିଚର୍ସ ଆସିବ, 49,999 ବି ସେମ୍ ଟ୍ୟୁବଲେସ୍ ଟାୟାର ଆଉ ରିଭର୍ସ ମୋଡ଼ ଆସିବ। ଦର୍ଶକ ବନ୍ଧୁ, ଆଗକୁ ରଥଯାତ୍ରା ଆସୁଛି, ଆଉ ରଥଯାତ୍ରାରେ ସମସ୍ତେ ମାର୍କେଟରେ ଅଫର୍ ଖୋଜୁଛନ୍ତି, ରଥଯାତ୍ରାରେ ଆମ ପାଇଁ କ'ଣ ଅଫର୍ ରହିଛି। ତ ସେହିଭଳି ଇକୋ ଇଭି ଆପଣମାନେ ପାଇଁ କ'ଣ ଅଫର୍ ରଖିଛନ୍ତି? ଯେଉଁ ଇଲେକ୍ଟ୍ରୋନିକ୍ସ ଭେହିକଲ୍ସ ବା ଇ ସ୍କୁଟର ଆପଣମାନେ କିଣୁଛନ୍ତି ଇକୋ ଇଭିଠାରୁ, ଆପଣ ପାଇଁ କ'ଣ ସବୁ ଅଫର୍ ରଖିଛନ୍ତି ରଥଯାତ୍ରା ପାଇଁ? ଆସନ୍ତୁ ଦେଖିବା। ନମସ୍କାର, ମୁଁ କୈଳାସ। ଆମେ ଆଜି ଆସି ପହଞ୍ଚେ, ମାନେ ମଡ଼େଲ ତ ଆମେ ବହୁତ ଗୁଡ଼ିଏ ଦେଖିସାରିଲେଣି। ଆଜି ଆମେ ଆସିଛେ ରଥଯାତ୍ରା ଅଫର୍ ବିଷୟରେ ଡିସ୍କସ୍ କରିବା ପାଇଁ। ଆମର ଅଫର୍ ଯେଉଁଟା କେବେ ବି ଆଗରୁ ନଥିଲା ସେଇ ଅଫର୍ ଆସିଲା। ଆମ ପାଖରେ ଗାଡ଼ି 47,900 ଷ୍ଟାର୍ଟ ହେଉଛି। 47,900 ଆପଣ 60 ଭୋଲ୍ଟର ଗାଡ଼ି ପାଇବେ, ଲିଡ୍ ଆସିଡ୍ ବ୍ୟାଟେରୀ ପାଇବେ, ଥରେ ଚାର୍ଜ କଲେ 75 କିଲୋମିଟର ମାଇଲେଜ୍ ପାଇବେ। ଆଉ ଯଦି ଆପଣ ବ୍ଲୁଟୁଥ୍ ବାଲା କିମ୍ବା ଆପ୍ଲିକେସନ୍ ବେସ୍ଡ ଗାଡ଼ି ପାଇବେ, ତାହେଲେ 49,900 ପାଇବେ ଆପଣ ସେ ଗାଡ଼ି। 60 ଭୋଲ୍ଟର ଗାଡ଼ି ପାଇବେ, ୱିଥ୍ ବ୍ଲୁଟୁଥ୍ ପାଇବେ, ୱିଥ୍ ସ୍ପିକର ପାଇବେ, ୱିଥ୍ ଆପ୍ଲିକେସନ୍ ବେସ୍ଡ ଗାଡ଼ି ପାଇବେ। ଆସନ୍ତୁ ଦେଖିବା ଗାଡ଼ି ବିଷୟରେ। ପୂର୍ବ ଭିଡ଼ିଓରେ ବି ଆପଣ ଚାହିଁଲେ ଚେକ୍ କରିପାରିବେ, ପୂର୍ବ ଭିଡ଼ିଓରେ ବି ଆମେ ଏଇ ଗାଡ଼ି 58,000 ପ୍ରାଇସ୍ରେ ଗାଡ଼ି ସେଲ୍ କରୁଥିଲୁ। ମାନେ ସେଲ୍ ବି ହେଇଛି 58,000, ଆଉ ପ୍ରାଇସ୍ ଅଫର୍ରେ ବି ପଡ଼ିଥିଲା 58,000। ସ୍ପେଶାଲ ରଥଯାତ୍ରା ପାଇଁ ଅଫର୍ରେ ଆସିଲା ଏଇ ଗାଡ଼ି 49,999। ସେମ୍ ଗାଡ଼ି ସେମ୍ ଫିଚର୍ସ, ଖାଲି ପ୍ରାଇସ୍ କମ୍, 9,000 ଟଙ୍କା ପାଖାପାଖି ଡିଫରେନ୍ସ ଆସିଲାଣି ଆପଣଙ୍କର। 49,999 ଏଇ ଗାଡ଼ି ଆପଣ ବ୍ଲୁଟୁଥ୍ ଆସିବ, ଆପ୍ଲିକେସନ୍ ବେସ୍ଡ ଆସିବ ଯେମିତି ଆମେ ପୂର୍ବ ଭିଡ଼ିଓରେ ବି ଦେଖାଇଥିଲୁ। ଆପଣଙ୍କର ଆପ୍ଲିକେସନ୍ ବେସ୍ଡ ଆସିବ ଯେମିତି ଆପଣ ଫୋନ୍ରେ ଅନ୍ କରିପାରିବେ, ଫୋନ୍ରେ ଅଫ୍ କରିପାରିବେ, ପ୍ଲସ୍ ନିୟର୍ ଫିଲ୍ଡ କମ୍ୟୁନିକେସନ୍ ଆସିବ ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି ଆମେ ଦେଖାଇଛୁ। ଗୋଟେ ଟଚ୍ରେ ଗାଡ଼ି ଅନ୍ ହେବ, ଆଉ ଗୋଟେ ଟଚ୍ରେ ଗାଡ଼ି ଅଫ୍ ହେବ। ଯେମିତି ଏବେ ଟଚ୍ କଲେ ଅନ୍ ହେଲା, ସେମ୍ ଟଚ୍ କରିବେ ଅଫ୍ ହେବ। ସେମିତି ଆମେ ଏଇଥିରେ ଆପଣଙ୍କୁ ଗୀତ ବଜେଇକି ବି ଦେଖାଇଦେବୁ, ଶୁଣେଇବି ଦେବୁ। ଆଉ ଆପଣଙ୍କର ଆଦିରେ ଫିଚର୍ସ, ଆପଣଙ୍କର ଟ୍ୟୁବଲେସ୍ ଟାୟାର ଆସିବ, ରିଭର୍ସ ମୋଡ଼ ଆସିବ, ଡୁଆଲ୍ ସସ୍ପେନ୍ସନ୍ ଆସିବ। ଆପଣଙ୍କର ଗାଡ଼ିର କ୍ୱାଲିଟି ପ୍ରିମିୟମ୍ କ୍ୱାଲିଟି ବି ଅଛି, ଆଦିହରେ ଆପଣ ଜାଣିପାରିବେ। ଆମେ ଭିଡ଼ିଓରେ ଆପଣଙ୍କୁ ଦେଖାଉଛୁ ଯେ କେମିତି ଲୋକ ଚଢ଼ିକି ଆ ଉପରେ ଡେଉଁଛନ୍ତି, କିନ୍ତୁ ଇଏ ଭାଙ୍ଗୁ ନାହିଁ। ସବୁଯାକ ଗାଡ଼ିରେ ଟ୍ୟୁବଲେସ୍ ଟାୟାର ଆସିବ, ପ୍ରତ୍ୟେକଟି ମଡ଼େଲରେ ରିଭର୍ସ ମୋଡ଼ ଆସିବ। 48,000 ବି ସେମ୍ ଫିଚର୍ସ ଆସିବ, 49,999 ବି ସେମ୍ ଟ୍ୟୁବଲେସ୍ ଟାୟାର ଆଉ ରିଭର୍ସ ମୋଡ଼ ଆସିବ ଗାଡ଼ିରେ। ଆମେ ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଇବି ଯେ ଯେଉଁ ଆପଣଙ୍କୁ କହୁଥିଲି ଯେ ବ୍ଲୁଟୁଥ୍ରେ ବି ଗୀତ ବାଜିବ, ଆଉ 4-point ଇଣ୍ଡିକେଟର ଆସିବ, LED ଲାଇଟ୍ ଆସିବ। ବହୁତ ଗୁଡ଼ାଏ କମ୍ପାନୀ ବଜାରରେ ଅଛି ଯେଉଁଗୁଡ଼ାକ ଆପଣଙ୍କୁ ବ୍ଲୁଟୁଥ୍ର ଅପସନ୍ ଦେଉଛନ୍ତି, କିନ୍ତୁ ସେ ଗାଡ଼ିଗୁଡ଼ାର ଦାମ 1.5 ଲକ୍ଷ ତଳକୁ ନାହିଁ। କିନ୍ତୁ ଆମେ ଆପଣଙ୍କୁ ସେଇ ଗାଡ଼ି 49,999 ଦେବୁ। 49,999 ଆପଣଙ୍କର ବ୍ଲୁଟୁଥ୍ରେ ଗୀତ ବାଜିବ, ଆପ୍ଲିକେସନ୍ରେ ଫୋନ୍ ଅନ୍ ହେବ, ଆପ୍ଲିକେସନ୍ରେ ଫୋନ୍ ଅଫ୍ ହେବ। ଯେଉଁ ବି ଗୀତ, ଯେଉଁ ବି ଭଲ୍ୟୁମ୍ରେ ଆପଣ ଶୁଣିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ଫୋନ୍ରେ ତାକୁ ଆଡ଼ଜଷ୍ଟ କରିପାରିବେ। ଇକୋ ବି ଆପଣଙ୍କର ସବୁବେଳେ ପର୍ବ ଅନୁସାରେ ଅଫର୍ ଆଣେ, ଆଜି ବି ଅଫର୍ ଆମେ ନେଇକି ଆସିଛୁ। ଏଇ ଅଫର୍ଟି ଆଜିଠୁ ଷ୍ଟାର୍ଟ ହେଲା, ରଥଯାତ୍ରା ସରିଲା ପର୍ଯ୍ୟନ୍ତ, ମାନେ ଆପଣଙ୍କର 17 ତାରିଖ ପର୍ଯ୍ୟନ୍ତ ଏଇ ଅଫର୍ଟି ଲାଗୁ ରହିବ। 47,900 ଗାଡ଼ି ଷ୍ଟାର୍ଟ, 47,900 ଆପଣଙ୍କୁ 60 ଭୋଲ୍ଟର ଗାଡ଼ି ଆସିବ, ସେଥିରେ କିନ୍ତୁ ବ୍ଲୁଟୁଥ୍ ଆସିବନି। 49,999 60 ଭୋଲ୍ଟ ଗାଡ଼ି ଆସିବ, ୱିଥ୍ ବ୍ଲୁଟୁଥ୍, ୱିଥ୍ ସ୍ପିକର ଆଉ ଆପ୍ଲିକେସନ୍ ବେସ୍ଡ ଗାଡ଼ି ମିଳିବ। ଆଉ ଆମ ଆଡ୍ରେସ୍ ହେଉଛି CDA Sector 9 ଗଣେଶ ପ୍ୟାଲେସ୍ ସାମ୍ନା ରାସ୍ତାରେ, 100 ମିଟର ପରେ ଡାହାଣ ପଟରେ ଶୋରୁମ୍ଟା ପଡ଼ିବ। ଗୁଗୁଲ୍ ମ୍ୟାପ୍ରେ ଆପଣ ଇକୋ ବି ସର୍ଚ୍ଚ କଲେ ବି ଆମ ପାଖରେ ଆସି ସିଧା ପହଞ୍ଚିବେ। ଆମର ସେକେଣ୍ଡ ଶୋରୁମ୍ ହେଉଛି ତ୍ରିଶୁଳିଆ ସ୍କୋୟାର, OSRTC ବସ୍ ଷ୍ଟାଣ୍ଡ ନୂଆ ତିଆରି ହେଇଛି ତା ସାମ୍ନାଟା। ଆମକୁ ଆପଣ କଲ୍ କରିବାକୁ ଚାହିଁଲେ 9861245052 ନମ୍ବରରେ କଲ୍ କରିପାରିବେ। ଆମର ପ୍ରତ୍ୟେକ ମାସ ଶେଷ ରବିବାର ଦିନ ଶୋରୁମ୍ ବନ୍ଦ ରୁହେ, ଆଉ ଆପଣଙ୍କର ସବୁ ରବିବାର ସେକେଣ୍ଡ ହାଫ୍ ବନ୍ଦ ରୁହେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଇକୋ ଇଭିର ଯେଉଁ ଗାଡ଼ି ସବୁ, ଯେଉଁଟାକି ମାର୍କେଟ ପ୍ରାଇସ୍ ଯାହାର 58,000 ରହିଛି, ଆପଣମାନେ ତାକୁ ମାତ୍ର 49,900 ପ୍ରାଇସ୍ରେ ନେଇପାରିବେ। ମାନେ ଦେଖିବା ପାଇଁ ଗଲେ 8,000 ଟଙ୍କା ଅଫର୍ରେ ଆପଣମାନେ ଏକଦମ ଦମଦାର ଗାଡ଼ି, ଯେଉଁଟାକି ପୁରା ସ୍ମାର୍ଟ ଡ୍ରାଇଭିଂ ବା ସ୍ମାର୍ଟ ରାଇଡ଼ିଂ ଆପଣମାନେ ପାଇପାରିବେ। ଆପ୍ଲିକେସନ୍ରେ ଆପଣମାନେ ଫୋନ୍ରେ ଚାହିଁଲେ ଗାଡ଼ିକୁ ଅପରେଟ୍ କରିପାରିବେ, ଏବଂ ଏଭ୍ରିଥିଙ୍ଗ, ଗାଡ଼ିର ଟିକିନିକି ଖବର, ଗାଡ଼ିରେ କ'ଣ ଡିଫେକ୍ଟ ହେଲା, ଗାଡ଼ି କେଉଁଠି ରନିଂ ହେଉଛି, କେତେ ଭୋଲ୍ଟେଜ୍ ଅଛି, ଏଭ୍ରିଥିଙ୍ଗ ଡିଟେଲ୍ସ ଆପଣମାନେ ସ୍ମାର୍ଟଫୋନ୍ରେ ପାଇପାରିବେ। ଏବଂ ତା ପୁଣି
মাত্র 49,900। এবং সবুঠ বড় কথা হচ্ছে রথযাত্রায় আপনার 47,900 প্রাইসে ই ভেহিকলস পাইপারি যেটা কি 60 ভোল্টর রয়েছে। তো দর্শক বন্ধু যে চাহুমান কোইভিরু এত দমদার অফর সহ রথযাত্রার অফর ক্লেম করে ই ভেহিকলস নেওয়া তলে যে নম্বরে আপনার কল করে এবং লোকেশনে আপনার পৌঁছি গাড়ি কিনিপারে।